ଆସନ୍ତୁ, ଆଜି ଗୋଟେ ଏପରି ଏକ ସ୍ଥାନକୁ ଯିବା, ଯେଉଁ ସ୍ଥାନ କି ଶ୍ରୀକ୍ଷେତ୍ର ପରିକା ଐତିହାସିକ ଆଉ ପୌରାଣିକ ମାନ୍ୟତା ଅଛି। ଇଏ ହେଉଛି ପାରାଦ୍ୱୀପର ମଧୁବନ ସ୍ଥିତ ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ଆଗ ଏଇଠି ଗୋଡ଼ ଧୋଇ ଦେଇକି ସିଂହଦ୍ୱାରରେ ପତିତପାବନ ଦର୍ଶନ କରିକି ତାପରେ ଭିତରକୁ ଯିବା। ଦେଖନ୍ତୁ, ଏଇଠି ପୁରୀ ମନ୍ଦିର ପରିକା ପତିତପାବନ ବି ଅଛନ୍ତି ଆଉ ପୁରୀ ରଥ ଚକ ବି ଏଇଠି ଅଛି। ଆଉ କାନ୍ଥରେ ସବୁ ଦଶ ଅବତାରର ଚିତ୍ର ସବୁ ଅଙ୍କିତ ହେଇଛି। ଏଇଠି ଦେଖନ୍ତୁ, ନନା ଜଣେ ମାଳ ଗୁନ୍ଥୁଛନ୍ତି। ଚାଲନ୍ତୁ, ଏବେ ଭିତରକୁ ଯିବା। ପୁରୀ ମନ୍ଦିର ପରିକା ପ୍ରଥମେ ବଟ ଗଣେଶ ଦର୍ଶନ କରିବା, ତାପରେ ଦକ୍ଷିଣକାଳୀ ଦର୍ଶନ କରିକି ଜଗନ୍ନାଥ ମନ୍ଦିରକୁ ଯିବା। ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ କାଶୀ ବିଶ୍ୱନାଥ, ଶାରଳା, ବିମଳା, ଲକ୍ଷ୍ମୀ, ନବଗ୍ରହ ଆଉ ହନୁମାନ, ଏହିପରି ଅନେକ ମନ୍ଦିର ଅଛି। ଚାଲନ୍ତୁ, ଆଗ ଜଗନ୍ନାଥ ଦର୍ଶନ କରିଦେବା, ତାପରେ ଅନ୍ୟ ମନ୍ଦିର ସବୁ ଦର୍ଶନ କରିବା। ଏଇ ଜଗନ୍ନାଥ ମନ୍ଦିରଟି ବିଶ୍ୱରେ ବୋଧେ ଏକମାତ୍ର ଜଗନ୍ନାଥ ମନ୍ଦିର ଥିବ, ଯେଉଁ ମନ୍ଦିରରେ ସବୁ ଜାତିର ଆଉ ସବୁ ଧର୍ମର ଲୋକ ଏଇଥିରେ ପ୍ରବେଶ କରିପାରିବେ। ତେଣୁକରି ଏଇ ଜଗନ୍ନାଥ ମନ୍ଦିର ସାମ୍ନାରେ ଅରୁଣ ସ୍ତମ୍ଭ ବଦଳରେ ସର୍ବଧର୍ମ ସମନ୍ୱୟ ସ୍ତମ୍ଭ ରହିଛି। ଆଉ ଏଇ ସ୍ତମ୍ଭର ଉପରି ଭାଗରେ ଓଁକାର ମଣ୍ଡଳ ମଧ୍ୟରେ ଇସଲାମ, ବୌଦ୍ଧ, ଜୈନ, ଖ୍ରୀଷ୍ଟ, ଜୋରାଷ୍ଟ୍ରିଆନ ଧର୍ମର ପାଞ୍ଚଟି ପ୍ରତୀକ ସ୍ଥାନ ପାଇଛି। ଚାଲନ୍ତୁ, ଏବେ ଜଗନ୍ନାଥ ବିଗ୍ରହକୁ ଦର୍ଶନ କରିବା। ବିଗ୍ରହ 1967 ମସିହା ଚିତାଲାଗି ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆର କାମ ଚାଲିଥିଲା। ତାପରେ ଏହି ବିଗ୍ରହ ପ୍ରଥମେ ଚାଳ ଘରେ ପୂଜା ପାଉଥିଲା। ତାପରେ 1984 ମସିହାରେ ଶ୍ରୀକ୍ଷେତ୍ରର ମୁକ୍ତିମଣ୍ଡପର ସଭାପତି ଚିନ୍ତାମଣି ମିଶ୍ର ଆଉ 21 ଜଣ ପଣ୍ଡିତ ମନ୍ଦିର ନିର୍ମାଣ ପାଇଁ ଯଜ୍ଞ ଆରମ୍ଭ କରିଥିଲେ। ତାପରେ 1990 ମସିହା ଏପ୍ରିଲ ମାସ 27 ତାରିଖରେ ଅକ୍ଷୟ ତୃତୀୟା ଦିନ ମନ୍ଦିରର ପ୍ରତିଷ୍ଠା ହେଲା। ପୁରୀ ରାଜା ଗଜପତି ଦିବ୍ୟସିଂହ ଦେବଙ୍କ ଦ୍ୱାରା ଏଇ ଯଜ୍ଞ କାର୍ଯ୍ୟ ସମାପନ ହେଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଏଇ ମନ୍ଦିରରେ ବିଗ୍ରହ ପୂଜା ପାଉଛି ଆଉ ସବୁ ଧର୍ମର ଲୋକମାନେ ଏଇ ମନ୍ଦିରକୁ ଆସି ଜଗନ୍ନାଥ ଦର୍ଶନ କରୁଛନ୍ତି। ନବଗ୍ରହ ଦର୍ଶନ ସରିଲା। ଏବେ ଚାଲନ୍ତୁ, ମଙ୍ଗଳାଙ୍କୁ ଦର୍ଶନ କରିବା। ଚାଲନ୍ତୁ, ଏବେ ଦର୍ଶନ କରିବା। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଚାଲନ୍ତୁ, ଏବେ କଳ୍କୀ ଅବତାର ଦର୍ଶନ କରିବା। କଳ୍କୀ ଅବତାରରେ ଇଏ ମାଳିକାରେ ଲେଖା ହେଇଛି, ଜଗନ୍ନାଥ ବଳଭଦ୍ର କଳ୍କୀ ରୂପ ଧରିକି ମେଷ ସଂହାର କରିବେ। ତେଣୁକରି ଏଠି ଗୋଟେ କଳ୍କୀ ମନ୍ଦିର ତିଆରି ହେଇଛି ଆଉ ତା ମନ୍ଦିର ଉପରେ ଧଳା ରଙ୍ଗର ପତାକା ଲାଗିଛି। ଏବେ ଚାଲନ୍ତୁ, ମାଙ୍କ ଦର୍ଶନ କରିବା। ଇଏ ହେଉଛନ୍ତି ଲକ୍ଷ୍ମୀ ମା। ତାପରେ ଶାରଳା, ରାଧାକୃଷ୍ଣ ଆଉ ହନୁମାନ ଦର୍ଶନ କରିବା। ଏହିପରି ବିଭିନ୍ନ ପ୍ରକାର ମନ୍ଦିର ଅଛି। ପୁରୀ ମନ୍ଦିର ପରିକା ଏଇ ମନ୍ଦିରରେ ବି ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା, ଗୁଣ୍ଡିଚା, ବାହୁଡ଼ା, ଏହିପରି ସବୁ ଯାତ୍ରା ସବୁ ଅନୁଷ୍ଠିତ ହୁଏ। ଆପଣମାନେ ବି ଥରେ ଏଇ ମନ୍ଦିରକୁ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଦେଖିବେ, ବହୁତ ଭଲ ଲାଗିବ। ଆପଣମାନେ ତ ପାରାଦ୍ୱୀପକୁ ପିକନିକ୍ ମନେଇବାକୁ ଆସୁଥିବେ କି ସମୁଦ୍ର ବୁଲିବାକୁ ଆସୁଥିବେ। ଯେତେବେଳେ ବୁଲିବାକୁ ଆସୁଛନ୍ତି, ମଧୁବନରେ ଅବସ୍ଥିତ ଏଇ ଜଗନ୍ନାଥ ମନ୍ଦିରକୁ ନିଶ୍ଚିତ ଆସିବେ ଆଉ ଏଇ ମନ୍ଦିରକୁ ଦର୍ଶନ କରିବେ। ଦେଖନ୍ତୁ, ଏଇଠି ଗୋଟେ ପୋଖରୀ ଅଛି। ଏଇ ପୋଖରୀରେ ଡଙ୍ଗା ଭସା, ପୂର୍ଣ୍ଣମୀରେ ଡଙ୍ଗା ସବୁ ଭସା ହୁଏ। ଆଉ ଏଇଠି ହେଉଛି ମୁକ୍ତି ମଣ୍ଡପ ଆଉ ବାହାରେ ସବୁ ଏଇଠି ବସିବାକୁ ବି ସ୍ଥାନ ହେଇଛି। ଆଉ ଜଗନ୍ନାଥ ଚାପ ଖେଳିବାକୁ ଚନ୍ଦନ ପୋଖରୀ ବି ତିଆରି ହେଉଛି। ସବୁ କାମ ବି ଚାଲିଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।